ଫ୍ରେଣ୍ଡସ୍, ଆପଣମାନେ ଜୀବନରେ କେବେ ନା କେବେ ଜେସିବି ମେସିନ୍ଟିକୁ କେଉଁଠି ନା କେଉଁଠି କାମ କରୁଥିବାର ନିଶ୍ଚିନ୍ତ ଦେଖିଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଏଇ ଜେସିବି ମେସିନ୍ଟିର ପୁରା ନାମ କ'ଣ, ମାନେ ଏଇ ଜେସିବିର ଫୁଲ୍ ଫର୍ମ କ'ଣ, ଆଉ ଏଇ ଜେସିବି କମ୍ପାନୀର ମାଲିକ କିଏ, ଆଉ ଏଇ ଜେସିବି କମ୍ପାନୀ କେବେ ଗଢ଼ି ଉଠିଥିଲା ଆଉ କେଉଁଠି ଗଢ଼ି ଉଠିଥିଲା। ତ ଆଜିର ଭିଡ଼ିଓଟି ପୁରାପୁରି ଜେସିବି ଉପରେ ହେବାକୁ ଯାଉଛି। ଯଦି ଆପଣଙ୍କୁ ଜେସିବି ବିଷୟରେ କିଛି ଜାଣିବାକୁ ଇଚ୍ଛା ଅଛି ତେବେ ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା ଯେ ଜେସିବିର ଫୁଲ୍ ଫର୍ମଟି କ'ଣ। ଫ୍ରେଣ୍ଡସ୍, ଜେସିବିର ପୁରା ନାମଟି ଏହି ଜେସିବି କମ୍ପାନୀର ମାଲିକଙ୍କ ନାମ ଅନୁସାରେ ରହିଛି। ଏହି ଜେସିବିର ପୁରା ନାମଟି ହେଉଛି ଜୋସେଫ୍ ସାଇରିଲ୍ ବ୍ୟାମ୍ଫୋର୍ଡ, ଯାହାକି ତାଙ୍କ ମାଲିକଙ୍କ ନାମ। ତ ତାଙ୍କ ମାଲିକଙ୍କ ନାମ ଅନୁସାରେ ଏହି କମ୍ପାନୀର ନାମ ଦିଆଯାଇଛି। ଫ୍ରେଣ୍ଡସ୍, ଏହି ଜେସିବି କମ୍ପାନୀ ଏକ ବ୍ରିଟିଶ କମ୍ପାନୀ ଅଟେ ଏବଂ ଏହି କମ୍ପାନୀକୁ ଜୋସେଫ୍ ସାଇରିଲ୍ ବ୍ୟାମ୍ଫୋର୍ଡ 1945 ଇଂଲଣ୍ଡରେ ସ୍ଥାପିତ କରିଥିଲେ। ତ ଫ୍ରେଣ୍ଡସ୍, ଏହି କମ୍ପାନୀର ବର୍ତ୍ତମାନ ହେଡ଼କ୍ୱାର୍ଟରଟି ରୋସେଷ୍ଟର୍ ଷ୍ଟାଫୋର୍ଡ ଡିସ୍ରେ ଅଛି, ଯାହାକି ଇଂଲଣ୍ଡର ଏକ ସହର ନାମ। ତ ଫ୍ରେଣ୍ଡସ୍, ଏହି ସହର ନାମଟିକୁ ମୁଁ ଏଠାରେ ଲେଖିଦେଇଛି, ଯଦି କୌଣସି ପ୍ରୋନାଉନ୍ସିଏସନ୍ ଭୁଲ ହୋଇଥାଏ ତେବେ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏହି ଜେସିବି କମ୍ପାନୀ ବିଷୟରେ ଆଉ କିଛି ରୋଚକ ତଥ୍ୟ। ଫ୍ରେଣ୍ଡସ୍, 2018 ରିପୋର୍ଟ ଅନୁସାରେ ପ୍ରାୟ 33,458.125 କୋଟି ଏହି ଜେସିବି କମ୍ପାନୀ ଇନକମ୍ କରିସାରିଲାଣି ଏବଂ ଏହି ଜେସିବି କମ୍ପାନୀ ଅଣ୍ଡରରେ ପ୍ରାୟ 11,000 କର୍ମଚାରୀ କାମ କରୁଛନ୍ତି। ଫ୍ରେଣ୍ଡସ୍, ଏହି ଜେସିବି କମ୍ପାନୀଟି ଚାଷ ପାଇଁ, କନଷ୍ଟ୍ରକ୍ସନ୍ କାମ ପାଇଁ ଏବଂ ଖଣି ଖାଦନ କାମ ପାଇଁ ପ୍ରାୟ 300 ପ୍ରକାର ମଡ଼େଲର ମେସିନ୍ ତିଆରି କରିଛି ଏବଂ ଏହି 300 ପ୍ରକାର ମଡ଼େଲର ମେସିନ୍କୁ ପ୍ରାୟ 150 ଦେଶରେ ସେ ବିକ୍ରି କରୁଛି। ଫ୍ରେଣ୍ଡସ୍, ଏହିଭଳି 300 ପ୍ରକାର ମଡ଼େଲର ମେସିନ୍ ତିଆରି କରିବା ପାଇଁ ଏହି ଜେସିବି କମ୍ପାନୀ ପ୍ରାୟ 22 ଦେଶରେ ତା'ର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ତିଆରି କରିଛି ଏବଂ ଏହି 22 ଦେଶ ମଧ୍ୟରୁ ଏସିଆରେ ବହୁତ ଦେଶ ଅଛନ୍ତି, ୟୁରୋପରେ ମଧ୍ୟ ବହୁତ ଦେଶ ଅଛନ୍ତି, ଆଫ୍ରିକାରେ ମଧ୍ୟ ବହୁତ ଦେଶ ଅଛନ୍ତି। ତ ଫ୍ରେଣ୍ଡସ୍, ଏହି ଜେସିବି କମ୍ପାନୀ ବିଷୟରେ ଏସବୁ ତଥ୍ୟ ଜାଣି ଆପଣମାନଙ୍କୁ କିପରି ଲାଗିଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଯଦି ଆମର ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଏହିଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି। ଜୟ ହିନ୍ଦ୍, ଜୟ ଭାରତ, ବନ୍ଦେ ମାତରମ୍।